ଆଜି ଆମେ ବାହାରି ପଡ଼ିଥିଲୁ ମହେନ୍ଦ୍ରଗିରି ପାଇଁ। ସକାଳ 6ଟାରୁ ଆମେ ବାହାରି ପଡ଼ିଥିଲୁ। କଥା ଥିଲା ଯେ ଆମେ 3ଟାରୁ ବାହାରିବୁ, କିନ୍ତୁ ନିଦ ତ ଭାଙ୍ଗିଲାନି, ଯାଇ 5ଟାରେ ନିଦ ଭାଙ୍ଗିଲା। ତ ଆମେ ବାହାରିଲା ବେଳେ 5ଟା ଅଧେ, ମିନିମମ୍ 6ଟା ହେଇଯାଇଥିଲା ମ୍ୟାକ୍ସିମମ୍। ତ ସେତେବେଳେ ମୁଁ ମୋ ହଜବେଣ୍ଡ ସହିତ ପଳେଇଥିଲି, କିନ୍ତୁ ମୋବାଇଲ୍ ଧରିନଥିଲି। ଏବେ ଭାଇ କହିଲା, ମୋ ଘାଟି ଷ୍ଟାର୍ଟ ହେବାକୁ ଆସିଲାଣି, ମୋ ମୋ ପାଖକୁ ପଳେଇ ଆସେ। କାହିଁ ମାନେ ବୁଲେଟ୍ଟା ସେ ଧରିଥିଲା। ଏଇଟା ହେଉଛି ବାରିଆ ପଥର। ମହେନ୍ଦ୍ରଗିରିର ଆଗରୁ ପଡ଼େ ବାରିଆ ପଥର, ବହୁତ ସୁନ୍ଦର ୱାଟରଫଲ୍ଟା। ସେଠି ଗାଧେଇବାକୁ କହୁଥିଲା ମୋ ଭାଇ, କିନ୍ତୁ ସେ ହିଁ ଗାଧେଇଲା, ଆମେ ଗାଧେଇ ନଥିଲୁ। ତାପରେ ଆମେ ବାହାରି ପଡ଼ିଲୁ ମହେନ୍ଦ୍ରଗିରି ପାଇଁ। ବହୁତ ସୁନ୍ଦର ଏକ୍ସପିରିଏନ୍ସ, ମାନେ ଏତେ ସୁନ୍ଦର ପାହାଡ଼ ଘାଟି ଏରିଆ, କିନ୍ତୁ ଖୁସି ଲାଗୁଥିଲା ମାନେ ଯିବା ପାଇଁ, କିଛି ଏକ୍ସପିରିଏନ୍ସ ନୂଆ ଲାଇଫ୍ର। ତ ବହୁତ ବଢ଼ିଆ ଲାଗୁଥିଲା କିଛି ଦେଖିବା ପାଇଁ, ଗୋଟେ ମାନେ ନୂଆ ଜାଗା ଦେଖିବାର ଏକ୍ସାଇଟମେଣ୍ଟ ବି। ତ ପଛରେ ମୋ ହଜବେଣ୍ଡ ରହିଯାଇଥିଲେ, ତ ଆମେ ଦେଖୁଥିଲୁ କ୍ୟାମେରାରେ କ୍ୟାଚଅପ୍ କରିବା ପାଇଁ, କିନ୍ତୁ ସେ ନଜର ଆସୁନଥିଲେ। ତ ଆମେ ପହଞ୍ଚି ଯାଇଥିଲୁ ମହେନ୍ଦ୍ରଗିରି ପାଖରେ। ତ ଏଇଠି ଟିକଟ କାଟି ଦେଇଥିଲେ। ତ ସେ ଘରଟା ଦେଖୁଥିଲା ମୋ ଭାଇ, ସେ ଯେତେବେଳେ ବି ଆସେ ଏଇଠି ରେଷ୍ଟ ନିଏ। ତ ସେ ପ୍ରାୟ ଟାଇମ୍ ଯାଏ, ମାନେ ସକାଳର ଯେଉଁ ସୂର୍ଯ୍ୟ କିରଣଟା ସେଇଠି ଦେଖିବା ପାଇଁ ସେ ପ୍ରାୟ ଟାଇମ୍ ଯାଏ। ତ ଆମେ ତ ସେଇଟା ମିସ୍ କରିଦେଲୁ, ଛାଡ଼ନ୍ତୁ, ଆଉ କେତେବେଳେ ଯାଇ ଦେଖିଦେବା। ତ ଆମେ ଚଢ଼ିଥିଲୁ ମହେନ୍ଦ୍ରଗିରି ପର୍ବତ ଉପରକୁ। ତ ଯାଉଥିଲୁ ବାଟ ସାରା କିଛି କିଛି ଭ୍ୟୁ ବି ଦେଖିକି ବାଟ ସାରା ରହିଯାଉଥିଲୁ। ଯେଉଁଠି ବି ଦେଖିଲେ ବି ମୋତେ ଖୁସି ଲାଗୁଥିଲା। ଆମେ ରହିକି ସେଠି ଭିଡ଼ିଓ, ଫଟୋ ଫଟୋ ସୁଟ୍ କରିଦେଉଥିଲୁ। ତ କେତେ ଟୁରିଷ୍ଟ ଗୁଡ଼ାକ ବି ଫଟୋ ଫଟୋ ସୁଟ୍ କରୁଥିଲେ। ତ ବାଦଲ ଗୁଡ଼ାକ ମାନେ ସେଇଠି ଥାଆନ୍ତି, କିନ୍ତୁ ଖରା ହୋଇଥାଏ, କିଛି ବାଦଲ ହେଇକି କେଉଁଠି କେଉଁଠି ବର୍ଷା ବି ହେଉଥାଏ କେଉଁ କେଉଁ ପର୍ବତରେ। କେଉଁ କେଉଁ ପର୍ବତରେ ପୁରା ଏତେ ଜୋରସେ, ଆମେ ଚଢ଼ିଲା ବେଳେ ବହୁତ ଖରା ଥିଲା, କିନ୍ତୁ ଏତେ ମାନେ ଆମେ ସାଙ୍ଗେ ସାଙ୍ଗେ ଚଢ଼ିଛୁ ହିଁ ବହୁତ ବର୍ଷା ହେଇଗଲା। ତାପରେ ଆମେ ଚାଲିଲୁ ଭ୍ୟୁ ଦେଖିକି, ଟୁରିଷ୍ଟ ମାନେ ବି ଫଟୋ ଉଠାଉଥିଲେ। ତାପରେ ଏମିତି ହିଁ ବହୁତ ସୁନ୍ଦର ଲାଗିଲା ଯିବା ପାଇଁ। ତାପରେ ଏଇ ଯେଉଁ ରିସୋର୍ଟଟା ହେଇଛି ନ୍ୟୁରେ, ତ ଇଏ ମୋ ଭାଇକି କହୁଥିଲି, ଏଇଠି ଯିବା ପାଇଁ ହେବନି କି ନା? ସେ କହିଲା 5000। ସେ ମଜାକ କଲା କି ସତ ମୁଁ ଜାଣିନି, କିନ୍ତୁ 5000 କହିଲାରୁ ହଁ, ଏତେ ଟଙ୍କା ମୁଁ କହିଥିଲି। ହଉ ଛାଡ଼ନ୍ତୁ, ସେଇଟା ଉପରେ ମୋର ଏତେ ଫୋକସ୍ ନଥିଲା, ମୋର କେବଳ ଥିଲା ମନ୍ଦିର ଗୁଡ଼ାକ ଉପରେ। ତାପରେ ସେ ବାଦଲଟା ମୁଁ ଦେଖିକି ପୁରା ଖୁସି ଲାଗୁଥିଲା, କାହିଁକିନା ପୁରା ପାହାଡ଼ ଆକାଶ ପୁରା ମିଶିଗଲା ଭଳିଆ ଲାଗୁଥିଲା, ବାଦଲଟା ପୁରା ତଳକୁ ଥିଲା।